ମୋତେ ତାଙ୍କ ସାଥିରେ ନେଇକି ଯିବ ହେଲେ ପ୍ରିୟା ମୁଁ ହଉଛି ଗୋଟେ ରାଜପୁତ୍ର ଆଉ ଏମିତି ତୁମକୁ ଲୁଚେଇଲେ ଯିବି ମୋ ପ୍ରଜାପତି କଣ କହିବେ ତେଣୁ ମୁଁ ଯାଉଛି ମୋ ପିତାଙ୍କ ପାଖକୁ ଆଉ ତୁମ ଆଉ ମୋ ସମ୍ପର୍କ ବିଷୟରେ ନା ମୁଁ ସବୁ ଜଣେଇବି ଆଉ ନା ମୁଁ ତୁମ ପାଖକୁ ପ୍ରସ୍ତାବ ନେବା ମୋ ପିତାଙ୍କୁ କହିବି ଠିକ୍ ଅଛି ହଁ ଠିକ୍ ଅଛି ପ୍ରିୟା ତାହେଲେ ମୁଁ ଯାଉଛି ହେଲା ତୁମେ କିଛି ଦିନ ଅପେକ୍ଷା କରି ହେଇଥିବ ହେଲା ନା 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 ମୁଁ ଠକିବିନି ଆରେ ମୁଁ ତୁମକୁ ମୋ ହୃଦୟରେ ନା ଧ୍ୟାନ ଦେଇ ସାରିଛି ସତ୍ତା କହୁଛି ହଁ ଠିକ୍ ଅଛି ପ୍ରିୟା ମୁଁ ଯାଉଛି ହେଲା ତାଙ୍କ ସହିତ ସିରିଜ ଘଟିଯିବା ଚାଲ ଚାଲ ଯିବା